ରାଉରକେଲା ରାଶି ପ୍ରକାଶ କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ଯେଉଁମାନେ କି ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ତ୍ରିବେଣୀ କଳା ସଙ୍ଗମର କୁନି କୁନି ନୃତ୍ୟଶିଳ୍ପୀମାନେ ମୋତେ ପରିବେଷଣ କରିବା ଯାଉଛନ୍ତି, ଯାହାର ଯେଉଁ ନୃତ୍ୟର ନିର୍ଦ୍ଦେଶିକା ହେଲେ ଗୁରୁ ଶ୍ରୀମତୀ ସୁନିତା ପଟ୍ଟନାୟକ। କରତାଳକୁ ସ୍ୱାଗତ କରନ୍ତୁ ସମ୍ବଲପୁର ରାଉରକେଲାର କୁନି କୁନି ନୃତ୍ୟଶିଳ୍ପୀମାନେ, ଧନ୍ୟବାଦ। ଜାଣିଥିବେ ଡ୍ୟାନ୍ସରେ ଜଜ୍ ବହୁତ ପରଫର୍ମାନ୍ସ ସେ ଆମେ ବହୁତ କମ୍ପିଟିସନ୍ରେ ସେ ଜଜ୍ ଭାବରେ ମଧ୍ୟ କାମ କରିଛନ୍ତି। ତାକୁ ଅନୁରୋଧ କରିବି ସେ ଗୋଟେ ଛୋଟ ପରଫର୍ମାନ୍ସ ଦେଖିବାକୁ ଚାହୁଁଛନ୍ତି, ତାଙ୍କର କଳା ଆପଣମାନେ ମଧ୍ୟ ଦେଖନ୍ତୁ। ତ ଅନୁରୋଧ କରୁଛି ବିଶ୍ୱରୁ ମିଶ୍ରଙ୍କୁ, ତାପରେ ଆମର ଫେଲିସିଟେସନ୍ ସେସନ୍ ଆମେ ଷ୍ଟାର୍ଟ କରିଦେବା। ସୋ କରତାଳ ସମସ୍ତେ ସ୍ୱାଗତ କରନ୍ତୁ ବିଶ୍ୱରୁ ମିଶ୍ର, ଥ୍ୟାଙ୍କ ୟୁ।